ହାଏ, ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଉ ଆଜି ହେଉଛି କୁମାର ପୂର୍ଣ୍ଣିମା ଆଉ ମା ଗଜଲକ୍ଷ୍ମୀଙ୍କ ପୂଜା ଆଉ ଆମ ଗାଁରେ ହେଉଛି। ଯେହେତୁ ଆମେ ସକାଳୁ ସକାଳୁ ଗାଧେଇ ପଡ଼ିକି, ଆଉ ଯେହେତୁ ଆଜି କୁମାର ପୂର୍ଣ୍ଣିମା ଅଛି, ଆମେ ମାଉସୀ ଝିଆରୀ ଦୁଇ ଜଣ ଯାକ ଗାଧୁଆ ପାଧୁଆ ଆମର ସରିଲାଣି। ଆଞ୍ଜୁଳି କୁମାର ପୂର୍ଣ୍ଣିମା। ଆଞ୍ଜୁଳି ବି ଆମର ଟେକା ସରିଲାଣି। ଦେଖିପାରୁଥିବେ, ଆମେ ଛାତ ଉପରେ ଆଜି ଆସିଛୁ। ବର୍ଷା ଝିପି ଝିପି ପକାଉଛି, ଆଉ ତଥାପି ବହୁତ ଭଲ ଲାଗିଲା। କୁମାର ପୂର୍ଣ୍ଣିମାଟା ବହୁତ ଭଲ ଲାଗେ। ଆଉ ଆଜି ଦିନରେ କ'ଣ କ'ଣ ହେଉଛି, ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। ଆଉ କଣ୍ଟିନ୍ୟୁ କରନ୍ତୁ ପ୍ଲିଜ୍, ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ତାପରେ ଦେଖନ୍ତୁ, ଆଉ ଏଠି ମାନେ କୁମାର ପୂର୍ଣ୍ଣିମା ଭାର ଆସିଥିଲା, ଆମ ଏଇଠି ନନା ନେଇଯାଇଥିଲେ। ଆଉ ସବୁ ସାରିଲା ପରେ ଖାଇକି ପିଇକି ଆମେ ବାହାରିଲୁ। ଏଠି ବଡ଼ବାପାଙ୍କର ଲକ୍ଷ୍ମୀ ପୂଜା ହେଉଥିଲା ଆଉ ଏଠି ଲକ୍ଷ୍ମୀ ପୂଜା ଚାଲିଛି। ଦେଖନ୍ତୁ, ଆମେ ପ୍ରସାଦ ପାଇଲୁ। ପ୍ରସାଦ ପାଇସାରିଲା ପରେ ଆଉ ରୋଷେଇ ଷ୍ଟାର୍ଟ ହେଇଗଲା। ଆଉ ରୋଷେଇରେ ହେଇଥିଲା, ମୁଁ ଆପଣମାନଙ୍କୁ ଦେଖାଉଛି, ଭାତ, ଡାଲମା, ଖଟା, ଶାଗ। ଆଉ ରୋଷେଇ ଦାୟିତ୍ୱ, ସବୁଠି ରୋଷେଇ ଦାୟିତ୍ୱ ମୋ ଉପରେ ଥାଏ। ଆଉ ଦେଖିପାରୁଥିବେ, ଡାଲମାଟା ମୁଁ ବହୁତ ବଢ଼ିଆ ସେ କରେ। ଆଉ ବିନା ପିଆଜ ରସୁଣରେ ମୋର ଡାଲମା ମୁଁ ତିଆରି କରିଦେଲି। ଖଟା ହେଲା, ତାପରେ କ୍ଷୀରି ହେଲା। ଆଉ କ୍ଷୀରି ପାଇଁ ଏଇଠି ମୁଁ ଏଠି ସବୁ କାଜୁ କିସମିସ୍ ସବୁ ଭାଜିକି ରଖିଦେଇଛି। ଆଉ କ୍ଷୀରିଟା ଏଇଟା ଦିଦି କରିବ, କାରଣ କ୍ଷୀରି ମୁଁ କେବେ କରିନି। ଆଉ ସବୁ ସରିଲା ପରେ ଦେଖନ୍ତୁ, ଏଠି ଖାଇବା ପାଇଁ ବସିଗଲୁ। ଆଉ ବହୁତ ବଢ଼ିଆ, ମାଆଙ୍କ ପୂଜାରେ ବହୁତ ବଢ଼ିଆ ଖାଇବା ହେଇଥିଲା। ଆଉ ବିନା ପିଆଜ ରସୁଣରେ, ମାନେ ବଢ଼ିଆ ସାଧାରେ, ବହୁତ ବଢ଼ିଆ ଟେଷ୍ଟ ବି ଥିଲା ଭାତ, ଡାଲମା, ଶାଗ। ତାପରେ ସନ୍ଧ୍ୟାବେଳେ ଆମେ ବାହାରିଲୁ ମାଉସୀ ଝିଆରୀ ଚାନ୍ଦ ପୂଜିବା ପାଇଁ। ଦେଖନ୍ତୁ, ମୁଁ ଏଠି ଚାନ୍ଦ ବନେଇ ଦେଇଛି। ଚାନ୍ଦ ବନେଇ ସାରିଲା ପରେ ଆମେ ଗଲୁ ଚାନ୍ଦକୁ ପାଣିରେ ଉଭେଇବା ପାଇଁ। ଦେଖନ୍ତୁ, ଏଠି କୁମାର ପୂର୍ଣ୍ଣିମାରେ ଯଦି ପାଳଭୂତ ନ ଆସିବ, କୁମାର ପୂର୍ଣ୍ଣିମାର ମଜା ଆସେନି। ଦେଖନ୍ତୁ, ପାଳଭୂତ ବି ଆସିଗଲା।